Lagi kali ya. Hi. E. काय करतो? साउंड बरी होती. दादा? दादा? କାଲି ଝିଅ ମର୍ଣ୍ଣିଂରୁ ହିଁ ଉଠି ଯାଉଛି ହଜବେଣ୍ଡଙ୍କ ପାଇଁ ଲଞ୍ଚ ବକ୍ସ ପ୍ରିପାରେସନ୍ କଲାବେଳେ ସେ ଟିକେ ଡିଫିକଲ୍ଟ ହେଉଛି। ହଜବେଣ୍ଡ ଝିଅକୁ ଧରିଲେ ମୁଁ ବନାଉଛି, ନହେଲେ ଯାହା କିଛି ଅଳ୍ପ ବନେଇକିରି ହିଁ ଦେଇନିଏ। ଏଇ ଟାଇପ୍ର ସବୁ ଚାଲିଛି। ଆଉ ହଜବେଣ୍ଡ ଏବେ ଗଲା ପରେ ଦେଖନ୍ତୁ ଘରର ଅବସ୍ଥା କେମିତି ପଡ଼ିଛି। ସେ ଗଲା ପରେ ତ ମୁଁ କିଛି କରିପାରିବିନି। ଝିଅକୁ ପ୍ରଥମେ ଶୁଆଇବି, ତାପରେ ଯାଇ ଯେକୌଣସି କାମ ହେବ। ଝିଅକୁ ଶୁଆଇ ନେଲି, ତାପରେ ଘର ସବୁ କ୍ଲିନ୍ କଲାବେଳେ ଝିଅ ପୁଣି ଉଠିଗଲା। ସେ ଆଜିକାଲି ବହୁତ କମ୍ ସମୟ ଶୋଉଛି। ଆଉ ଯେହେତୁ ଆଫ୍ଟରନୁନ୍ରେ ସେ ଶୋଉନି, ମୋତେ କିଛି ଭିଡ଼ିଓ ବି କରିହେଉନି, ଆଉ ଏଡ଼ିଟିଂ କରି ଅପଲୋଡ଼ କରିବା ପାଇଁ ବି ପ୍ରୋବ୍ଲେମ୍ ହେଉଛି। ଜଣା ନାହିଁ ମୁଁ ୟୁଟ୍ୟୁବରେ କେବେ ମୋତେ ସକ୍ସେସ୍ ମିଳିବ, ମୁଁ ୟୁଟ୍ୟୁବରେ କେବେ କଣ୍ଟିନ୍ୟୁ ଭିଡ଼ିଓ ବି ଅପଲୋଡ଼ କରିପାରିବି, ନିଜର କଣ୍ଟେଣ୍ଟ କ୍ରିଏସନ୍ ହେବାର ଗୋଟେ ସ୍ୱପ୍ନ ଫୁଲଫିଲ୍ ହେବ। ମୁଁ ବି କିଛି ଜାଣିପାରୁନି ଭଗବାନ କେବେ ମୋ ଉପରେ ଗୋଟେ ତାଙ୍କର ବ୍ଲେସିଂ କୃପା କରିବେ, ସେହିସବୁ ଭଗବାନଙ୍କ ଉପରେ ହିଁ ନିର୍ଭର କରୁଛି। ପରନ୍ତୁ ସେସବୁ ଯେତେବେଳେ ଯାହା ହେବାକୁ ଥିବ ହେବ, ଆମେ କିଛି ଚାହିଁଲେ ହେବନି। ଷ୍ଟ୍ରଗଲ୍ ତ ଅବଭିୟସ୍ଲି ମଣିଷ ଜୀବନରେ ଚାଲିଛି। ଏଇଟା ବି ମୋ ପାଇଁ ଗୋଟେ ଟାସ୍କ, ଷ୍ଟ୍ରଗଲ୍ ଭାବି ମୁଁ ଚାଲିଛି। ମନରେ ତ ବହୁତ କୋହ ଆଉ ଆଶା ଅଛି ଗୋଟେ ସ୍ୱପ୍ନ ଫୁଲଫିଲ୍ କରିବା ପାଇଁ। ଚାଲନ୍ତୁ ଭଗବାନଙ୍କ ଉପରେ ସବୁ କିଛି ଛାଡ଼ି ନେଲି। ଆଉ ଝିଅ ଯେହେତୁ ଏକୁଟିଆ ରହୁଛି, ତାକୁ ଟିକେ ଚହଳ ଦରକାର କିମ୍ବା ସାଙ୍ଗସାଥି ଦରକାର। ଆମେ ଯେହେତୁ ବାହାରେ ରହୁଛୁ, ଏସବୁ ଜିନିଷ ଗୁଡ଼ାକ ପସିବୁଲ୍ ନୁହେଁ। ଆଉ ପିଲାମାନଙ୍କର ମନ ତ ବହୁତ ଖୋଲା ଥାଏ, ସେମାନଙ୍କୁ କ'ଣ ବା ଜଣା। ସେମାନେ ଯଦି କେହି ଜଣେ ତାଙ୍କ ସହିତ ମିଶିଗଲେ ମାନେ ତାଙ୍କ ମନ ପୁରା ଖୁସିରେ ଭରିଯାଏ, ଆଉ ସେମାନେ ପୁରା ଆନନ୍ଦରେ ଖେଳନ୍ତି ବୁଲନ୍ତି। ଏକୁଟିଆ ଯେହେତୁ ରୁହନ୍ତି ପିଲାମାନେ ବହୁତ କ୍ରାକି ହୁଅନ୍ତି, ହଇରାଣ ବି କରନ୍ତି, ଜିଦି ବି କରନ୍ତି। ସେସବୁ ଆମେ ତ ଏକୁଟିଆ ହିଁ ରହୁ, ଯେହେତୁ ଏକୁଟିଆ ଆମକୁ ସମ୍ଭାଳିବାକୁ ପଡ଼ିବ। ଆମେ ଏସବୁ ଦୁଃଖ ଦର୍ଦ ଆଉ କାହାକୁ କହିପାରିବୁନି। ଆଫ୍ଟରନୁନ୍ରେ କିଛି ବି କାମ କରିଦିଏନି, ସେଥିପାଇଁ ମର୍ଣ୍ଣିଂରେ ହଜବେଣ୍ଡଙ୍କ ପାଇଁ ଯାଇ ବନେଇଥିଲି ମୁଁ ତାକୁ ଖରାବେଳେ ଖାଇନି। ଝିଅ ପାଇଁ କିଛି ଅଲଗା ଖାଇବା ବନେଇଥାଏ। ଝିଅକୁ ଖୁଆଇ ପିଆଇ ସାରିଲା ବେଳେ ଶୁଆଇଲା ବେଳେ ବହୁତ ଲେଟ୍ରେ ସେ ଆଜି ଶୋଇଥିଲା। ତାକୁ ଶୋଇବା ଚକରେ ମୁଁ କେତେବେଳେ ଶୋଇଥିଲି, ଶୋଇକି ଉଠି ଦେଖିଲା ବେଳେ ହଜବେଣ୍ଡ ଅଫିସରୁ ବି ଆସିଯାଇଥିଲେ। ଏମିତି ଦିନ କଟେ।